नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशुअनंताय। नीलमाधवम नीलसुंदरम जगन्नाथ स्वामी नित्यानंदम साधवम सुंदरम जगन्नाथ स्वामी नित्यानंदम। नीलमाधवम नीलसुंदरम जगन्नाथ स्वामी नित्य आनंदम। नीलमाधवम नील सुंदरम जगन्नाथ स्वामी नित्य आनंदम। नीलमाधवम नील सुंदरम नीलमाधवम नील सुंदरम जगन्नाथ स्वामी नित्य आनंदम। जगन्नाथ स्वामी नित्य आनंदम नीलमाधवम नील सुंदरम जगन्नाथ स्वामी नित्य आनंदम। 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 नीलकंदर बिहारी जगतर नाथ जगन्नाथ के सेवक प्रणाम निवेदन करुछि। परमाराध्य परम प्रेममयर मोर गुरुदेव विश्वप्रेमी बलियांग प्रणाम निवेदन करुछि। अगणित श्रोताबंधु मानू ज्ञानी गुणी सज्जन प्रेमी मानू सेवक गोपाल प्रणाम निवेदन करुछि। राति पाही जाए कि पुणी सकाळ र जिते बेले अवसान घटी जाए राति हो जाए तो ये भाव में राति दिन एक आम समस्ते अनुभव करुछे किंतु एक आम अनुभव कर पारिनी। मु राति दिन मध्य केते समय मु प्रभुंकर नाम भजन करिछि जदि मु आपणंकर नाम भजन करि पारि नाही तेबे ए अग्नि ए वायु ए जल ए आकाश ए सबु तो आपणंकर सृष्टि ये सबु को मु तो मो पई त आपण सृष्टि करिछन्ति। मते हात देइछन्ति मते गोड़ देइछन्ति मते आखि देइछन्ति मते नाक देइछन्ति मते पाटी देइछन्ति हेले मु कुम्भ नामामृत उच्चारु ए मुख घुंची जाउ जन्म जन्मांतर दुख नामामृत उच्चारु ए मुख घुंची जाउ जन्म जन्मांतर दुख। तुम्ह नामामृत प्रभु मु आपणंकर नामामृत को मु उच्चारण करुथाए कहीं मु आपणकर नामामृत उच्चारण करू गुड़े काले केते बेले मो जीवन रे परिवर्तन आसीजीव आउ यही परिवर्तन ही मो मोर भविष्य को परिवर्तन करदेव। जन्म जन्मांतर दुख केवल ये जन्म रु नुह जन्म जन्मांतर मान तापर केत पर्यंत जीव जो कहते ना संपत्ति रखी दे तो
सात पुरुष पर्यटन खाइबे संपत्ति रखी आपण सत कथा कहले जिते संपत्ति रखि था जदि शांति नहीं संपत्ति कौन लाभ रत पुरुष धर्म अर्जन कर दिंतु तुम्ह नामामृत उच्चारुए मुख घुंची जाऊ जन्म जन्मांतर दुख मो जन्म जन्मांतर दुख घुंची जाऊ से कथा टिके प्रभु चिंता करूँ प्रभु आमपाई से कथा चिंता करूँ आम जदि से ही मनोवृत्ति आम भितर न रहा तेब आम कौन हवा जीवन र दौड़े आम दौड़ा सत के बड़े झुंटी पड़ा तो एमती पड़ा आम को उठापी कहीं ना सही पड़ा तो आम को उठापी कहीं ना राक्षस मान केवल पद पदपी अन्य को दंड दे कि निजे आनंद पाइबा यही कथार ही रही जाते जोपाई कि आज ये सबू कथा आज अनुभव करने को पड़ी अमृत हाथ से मोहिनी रूप को देखी से मोहित ही जाती धनंतरी ठारसले अमृत किंतु से राक्षस आज कौन होती विष्णु अंशांश अवतार से कथा जानिपारे ना ये जीवन रे आपण माने उपलब्धि करते आमर कथा को जानिपारूना जड़े राजा थिले छोटिया कथा टी कह से राजा ज्ञान बहुत थिला तांकर राजा दिने जंगल को जाइथिले आपण माने जानिथिले राजा माने आगुरी शिकार करे तांकर गोटे शौक थिला शिकार करने जो जंगल को गले जंगल शिकार कर आग को जाऊ जाऊ देखिले किसी दूर रे जड़े तपस्विनी तपस्या करान से तपस्या कर आउ ये जो छोटी कथाटी आज मुझे कहूँ ये कथाटी मुझे प्रथम यही कथाटी मुझे गुरुदेव मुखर शुणी प्रथम कथा जो कहते से कथा यही कथाटी ही थिला आउ से आनंदर सहित राजा बुलू था जितेबाला देखी जे तपस्विनी की देखीदे ध्यान से बसी देखीदे से बहुत खुशी होगले मन मन भाविला जंगल भितर मते एते सुंदर तरुणी जी अच्छी ए सुंदर देखा जाउथुबा तपस्वी को देखिबा पई तांक सहित कथाबार्ता होवा पई ए राजा कोन कलना सेही जागा रे बसिले जोने तपस्वी जेहेतु से भगवान नाम गुण कीर्तन करुचंदी निरहंकार भावना रखिचंदी प्रेमपूर्ण भावना रखिचंदी मुहर उज्जवल आसु थाए प्रसन्न बदन बसी था ज्योति से झलसु था कहीं भी आकर्षण हम आकर्षण हवा किसी खराब नुह सुंदर को सुंदर कह किसी खराब नुह कि से सुंदरता को विकृत करवा खराब बसीगले राजा चाहती केत आखि खोल किसी कण पर तपस्विनी जापारे अनुभव कर पारे आखि खोल देखे देखे राजा को हाथ जोड़े राजा हाथ जोड़े तपस्विनी जनक पचार राजा को आपणकर आसबार अभिप्राय कहतु और मु आपण को कि सहयोग करपर आपतु राजा कहले जी मुझे राजा मो पाखे अचलाचल धन संपत्ति अच्छी कहले बहुत भल कथा
ମୁଁ ବହୁତ ଶକ୍ତିଶାଳୀ। ତପସ୍ୱିନୀ ଜଣେ କହିଲେ ବହୁତ ଭଲ କଥା। ତୁମେ କ'ଣ ଚାହୁଁଛ କୁହ। ନା ମୁଁ ଚାହୁଁଛି ଯେ ଆପଣ ଏ ଜଙ୍ଗଲ ଭିତରେ ଏକାନ୍ତରେ ବସିଛନ୍ତି, ତପସ୍ୟା କରୁଛନ୍ତି। ଆପଣ ଏତେ ସୁନ୍ଦର ଜଙ୍ଗଲ ଭିତରେ ରହିକି ଆପଣ ବଣମଲ୍ଲୀ ଭଳି ଝଡ଼ିଯିବେ, ତେଣୁ ଆପଣଙ୍କର ଆସନ ହେଉଛି ରାଜସିଂହାସନରେ। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ରାଣୀ କରି ରଖିବି, ମୋର ପତ୍ନୀ ଭାବରେ ରଖିବି। ହେଲେ ଏଭଳି କଥା ଠିକ ଅଛି। ତପସ୍ୱିନୀ ଜଣଙ୍କ ମଧ୍ୟ ମନା କଲେ ନାହିଁ। ରାଜାଙ୍କର ମଧୁର କଥା, ପ୍ରେମପୂର୍ଣ୍ଣ କଥା, ତପସ୍ୱିନୀ ଜଣଙ୍କ କହିଲେ ହଁ ମୁଁ ନିଶ୍ଚିତ ଆପଣଙ୍କ ସହିତ ଯିବି। ଏ ତପସ୍ୱିନୀ ଜଣଙ୍କର ହଁ ମାରିବା ଦେଖିକି ରାଜାଙ୍କ ମନରେ ଅନେକ ଆନନ୍ଦ ଆସିଲା। ସତରେ ତୁମେ ମୋ କଥା ରାଜି ହେଇଗଲ, ବହୁତ ଖୁସି ହେଇଗଲେ ରାଜା। ରାଜା କ'ଣ କଲେ ନା ନିଜର ରଥକୁ ଆହୁରି ସଜେଇ ଦେଲେ। ତପସ୍ୱିନୀ ଜଣକ ତେଜସ୍ୱୀ ତପସ୍ୱିନୀ, ତାଙ୍କ ଭିତରେ ଅତ୍ୟନ୍ତ ଜ୍ୟୋତି ବାହାରୁଥାଏ, ସୁନ୍ଦର ଦେଖାଯାଉଥାନ୍ତି। ରାଜାଙ୍କ ରଥରେ ବସିଲେ, ରାଜା ନିଜେ ରଥ ଚଲେଇଲେ। ରାଜା ଚାଲିଥାନ୍ତି, ମଝିରେ ମଝିରେ ପଛ ଆଡ଼କୁ ଅନୁଥାନ୍ତି, ମନ ମନେ ଅନେକ ସ୍ୱପ୍ନ ଅନେକ ଆଶା ଥାଏ, ମୁଁ ତାଙ୍କୁ ରାଣୀ କରି ରଖିବି, ଏତେ ସୁନ୍ଦର ମୁଁ ତାଙ୍କୁ ଏତେ ଖୁସି ଦେବି, ଏଇଭଳି ସବୁ ଚିନ୍ତନ କରୁଥାନ୍ତି। ଚାହୁଁ ଚାହୁଁ ବାଟ କେମିତି ପଳେଇଲା ଜଣାପଡ଼ିଲାନି, ସମୟ କେମିତି ଗଡ଼ିଗଲା ଜଣାପଡ଼ିଲାନି। ରାଜବାଟି ଆସିକି ହେଇଗଲା, ରାଜ ଦରବାର ଅଛି ଆଉ ଅଳ୍ପ ବାଟ। ବଡ଼ ବଡ଼ ଗେଟ୍ ହେଇଛି, ଦ୍ୱାର ପାଖରେ ଯେତେବେଳେ ପହଞ୍ଚିଗଲେ ଦେଖୁଛନ୍ତି ଯେତେବେଳେ ସେ ତପସ୍ୱୀ ଜଣଙ୍କୁ, ସେ ତପସ୍ୱୀ ଯେମିତି ସୁନ୍ଦର ଦେଖାଯାଉଥିଲା ଆଉ ସେମିତି ସୁନ୍ଦର ଦେଖାଯାଉନାହାନ୍ତି। ତାଙ୍କ ମୁହଁରୁ ମାନେ ଫୁଟୁକା ହେଇଯାଇଛି, ପୂଜ ବାହାରୁଛି, ହାତ ବାତ ସବୁ ଅପରିଷ୍କାର ହେଇଯାଇଛି, ବିକୃତ ଦେଖାଯାଉଛନ୍ତି, କେଉଁଠି ଟିକେ ରକ୍ତ ବୋହିଯାଉଛି। ଆଶ୍ଚର୍ଯ୍ୟ ହେଇକି ରାଜା ଆଶ୍ଚର୍ଯ୍ୟ ହେଇକି ବ୍ୟସ୍ତ ବିବ୍ରତ ହେଇଗଲେ, କହିଲେ ଆପଣ କିଏ? କହିଲେ ମୁଁ ହେଉଛି ସେଇ ଜଙ୍ଗଲରୁ ଆପଣ ଯେଉଁ ତପସ୍ୱିନୀକି ଦେଖିଥିଲେ, ମୁଁ ସେଇ ତପସ୍ୱିନୀ। କହିଲେ ଇଏ କ'ଣ, ଇଏ ଆପଣଙ୍କର ଇଏ କି ରୂପ? ମୁଁ ଆପଣଙ୍କୁ ଦେଖିଥିଲି, କେଡ଼େ ସୁନ୍ଦର ଦେଖାଯାଉଥିଲେ, ଏପରି ରୂପ ଦେଖିନଥିଲି, କିନ୍ତୁ ଇଏ କି ରୂପ? କହିଲେ ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ପରେ ଆସିଛି, ଆପଣ ମୋତେ ବିବାହ କରିବେ, ମୁଁ ଆପଣଙ୍କ ରାଣୀ ହେଇକି ରହିବି, ଚାଲନ୍ତୁ ଆପଣ। କହିଲେ ମୋ ରାଜ୍ୟରେ ମୁଁ କ'ଣ କହିବି, ମୋ ପିତାଙ୍କୁ ମୋ ମାତାଙ୍କୁ ମୁଁ କ'ଣ କହିବି, ମୋ ଆତ୍ମୀୟ ସ୍ୱଜନଙ୍କୁ କ'ଣ କହିବି? ମୁଁ ଭାବିଥିଲି ଯେ ଆପଣ ବହୁତ ସୁନ୍ଦର ଦେଖାଯାଆନ୍ତି, ମୁଁ ଆପଣଙ୍କ ସୁନ୍ଦରକୁ ତାକୁ ଦେଖିକି ମୁଁ ମୋହିତ ହେଇଯାଇଥିଲି, ମୁଁ ଆପଣଙ୍କ ସୁନ୍ଦରତାରେ ହଜିଯାଇଥିଲି। ମୋ ଭିତରେ କେତେ ଆଶା ଆକାଂକ୍ଷା ଥିଲା, କିନ୍ତୁ ଆପଣ ତ ଏଭଳି ଦେଖାଯାଉଛନ୍ତି, ମୁଁ ଆପଣଙ୍କୁ କିଭଳି ଭାବରେ ରାଣୀ କରିବି, ଆପଣ ତ ସୁନ୍ଦର ନୁହନ୍ତି। ହସିଦେଲେ ତପସ୍ୱିନୀ ଜଣଙ୍କ, କହିଲା ଆଚ୍ଛା ତମେ ମୋ ରୂପକୁ ଭଲ ପାଉଥିଲ, ମୋ ଭିତରେ ଥିବା ସୁନ୍ଦରତାକୁ ତମେ ଭଲ ପାଉନଥିଲ, ତୁମେ ଯାହା ଦେଖିଥିଲ ମୁଁ ତାହା ହିଁ ଅଛି। ଏଇ ଚର୍ମ ତଳେ ରକ୍ତ ହୋଇଛି, ଏଇ ଚର୍ମ ତଳେ ପୂଜ ରହିଛି, ଏଇ ଚର୍ମ ଦ୍ୱାରା ହିଁ ସବୁକିଛି ସୃଷ୍ଟି ହୋଇଛି, କିନ୍ତୁ ତୁମେ ରୂପର ପ୍ରଶଂସକ ହୋଇଥିଲ, ଗୁଣର ପ୍ରଶଂସକ ହୋଇନଥିଲ। ତମେ ଯେହେତୁ ରୂପର ପ୍ରଶଂସକ ହୋଇଥିଲ, ତେଣୁକରି ତମେ ରୂପକୁ ଗ୍ରହଣ କରିପାରୁନାହ। କହିଲେ ରାଜା
ତୁମେ ମୋତେ ପାଇବା ପାଇଁ ତୁମେ କହିଲେ ମୋ ପାଖରେ ଅନେକ ଧନ ଅଛି, ମୁଁ ଅନେକ ରୂପବାନ, ଅନେକ ବଡ଼ ଯୋଦ୍ଧା। କହିଲେ ବାସ୍ତବରେ ତୁମେ ସେତେବେଳେ ନିଜକୁ ଯୋଦ୍ଧା ବୋଲି ମନେ କରିପାରିବ ଯେତେବେଳେ ଗୋଟେ ବଡ଼ ତୁମେ ପୁରୁଷ ବୋଲି ଗୋଟେ ମନେ କରିପାରିବ, ଗୋଟିଏ ନାରୀକୁ ଧରିକି ନୁହଁ, ଗୋଟେ ନାରୀକୁ ସୁରକ୍ଷା ଦେଇକି ତୁମେ ଜଣେ ପୁରୁଷ ଭାବରେ ପରିଚିତ ହୋଇପାରିବ। ସେ ସଂସାରରେ ବାସ୍ତବରେ ପୁରୁଷ ଯିଏ ଗୋଟିଏ ନାରୀକୁ ସମ୍ମାନ ଦେଇପାରେ, ଯିଏ ଗୋଟିଏ ନାରୀର ସୁରକ୍ଷା ଦେଇପାରେ, ଯିଏ ଜଣେ ଅସହାୟ ଲୋକକୁ ସହଯୋଗ କରିପାରେ, ସେହି ବାସ୍ତବରେ ଯୋଦ୍ଧା। ଜଣେ ଯୋଦ୍ଧା, ଜଣେ ନାୟକ, ଜଣେ ଯୋଦ୍ଧା ସେ ସେତେବେଳେ ହେଇଯାଏ ଯେତେବେଳେ ସିଏ ଅନେକ ଶତ୍ରୁମାନଙ୍କୁ ମାରିପାରେ, କିନ୍ତୁ ଯଦି ନିଜ ରାଜ୍ୟର, ନିଜ ପ୍ରଜାମାନଙ୍କର, ଗୋଟେ ଅସହାୟ ଲୋକର ଗୋଟିଏ ଜୀବନ ବଞ୍ଚେଇ ଦିଏ, ସେତେବେଳେ ସିଏ ହେଇଯାଏ ରାଜା, ସିଏ ହେଇଯାଏ ଗୋଟିଏ ଯୋଦ୍ଧା। ତମେ କ'ଣ ବାସ୍ତବରେ ରାଜା ହେଇପାରିଛ? ତୁମ ପାଖରେ ଅନେକ ଧନ ସମ୍ପତ୍ତି ଅଛି, ମୋତେ କହିଲ ମୁଁ ତୁମକୁ ଶାନ୍ତିରେ ରଖିବି, କିନ୍ତୁ ଏଇ ରୂପକୁ ଦେଖିଦେବା ମାତ୍ରକେ ତମେ ମୋତେ ବିବାହ କ'ଣ? ତମେ ମୋତେ ଦେଖିବା ପାଇଁ ମଧ୍ୟ ଆଖି ଟେକୁନ। ତମେ ଏଠି ଗୋଟେ କଥା ଚିନ୍ତା କର ଯେ ତୁମେ ମୋ ରୂପର ବଶବର୍ତ୍ତୀ ହେଇଯାଇଥିଲ, ଆଜିର ସମାଜରେ ସମସ୍ତେ କହୁଛନ୍ତି, ଆମେ ବି ଶୁଣୁଛୁ ଅନେକ, ମୋ ପରିବାରର ବିଶୃଙ୍ଖଳା, ମୋ ଝିଅ ଜ୍ୱାଇଁର ବିଶୃଙ୍ଖଳା, କିଏ କହୁଛି ଯେ ମୋ ସ୍ୱାମୀ ମୋ କଥା ମାନୁନାହାନ୍ତି, କିଏ କହୁଛି ମୋ ସ୍ତ୍ରୀ ମୋ କଥା ମାନୁନି, ଆମ ଭିତରେ ପାଟିମୁଣ୍ଡ, ଆମ ଭିତରେ ବହୁତ ଡିଷ୍ଟ୍ରାନ୍ସ, ଏମିତି ଇଂରାଜୀରେ କହୁଛନ୍ତି। ଏହାର ଅର୍ଥ ପ୍ରଥମ ଆପଣ କେଉଁଠି ରହିଛି ଜାଣିଛନ୍ତି? ଗୋଟେ ଝିଅଟି ଯେତେବେଳେ ବାପା ମାଆଙ୍କ ପାଖରେ ରହିଛି, ବାପା ମା ତାକୁ ସଂସ୍କାର ଶିକ୍ଷା ଦେବା ବଦଳରେ ବାପା ମା କହିଛନ୍ତି ତୁ 5 କୋଟି ଟଙ୍କାର ମାଲିକ, ତୋ ପାଖରେ ଏତିକି ବିଲ୍ଡିଂ ଅଛି, ତାଙ୍କ ଭିତରେ ଏଇ ଅହଙ୍କାର ପଶେଇ ଦେଇଛନ୍ତି। ସିଏ ଭାବିଛନ୍ତି ଆମେ କିଛି ଭୁଲ କଲେ କିଛି ନାହିଁ, ମୁଁ ଆନନ୍ଦରେ ଚଳିପାରିବି, ମୋ ପାଖରେ ଧନ ସମ୍ପତ୍ତି ଅଛି, ମୋ ପାଖରେ ଟଙ୍କା ଅଛି, ମୁଁ ଆନନ୍ଦରେ ବଞ୍ଚିପାରିବି, ସେ କଥା ଭାବିଦେଉଛି। ପୁଅ ଭାବିଦେଉଛି କିଛି ନାହିଁ, ମୋ ସାଙ୍ଗ ପିଲାଙ୍କ ସହିତ ବୁଲିକି ଏନ୍ଜୟ କଲେ, ଯେ ଚାକିରି ବାକିରି କିଛି ନ ମିଳିଲା, ମୋ ବାପା ମାଆଙ୍କୁ କହିଦେଲେ କିଛି ଟଙ୍କା ଦେବେ, ମୁଁ ଭଲ ବିଜନେସ୍ କରିପାରିବି, ଥାନାକୁ ଗଲେ ମୋତେ ସେ ମୁକୁଳିକି ଆଣିପାରିବି। ଆମେ ଏଇ ଯେଉଁ ଅହଙ୍କାର ପୁରେଇ ଦେଇଛେ, ସେଇଠି ସେ ସଂସ୍କାରକୁ ଭୁଲି ଯାଇଛନ୍ତି। ଆଉ ବୈବାହିକ ଜୀବନ, ବୈବାହିକ ଜୀବନ ତ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ, ମୋଠାରୁ ଆପଣମାନେ ବହୁତ ଉପଲବ୍ଧି କରିଛନ୍ତି ବାସ୍ତବର ସଂସାରକୁ। ଦେଖିବେ କ'ଣ, କେହି ଗୋଟେ ପୁଅ ଗୋଟେ ଝିଅକୁ ବାହୁନି, ଝିଅ ପୁଅକୁ ବାହୁନି, ଗୋଟେ ଇଞ୍ଜିନିୟର ଡକ୍ଟର ସହିତ ବିବାହ ହେଉଛି, ଗୋଟେ ଡକ୍ଟର ଗୋଟେ ପ୍ରଫେସର ସହିତ ବିବାହ ହେଉଛି, ସେଠି ପୁଅ ଝିଅକୁ ବିବାହ ହେଉନି। ପୁଅଟା କ'ଣ କରୁଛି ନା, ସିଏ ଗୋଟେ ଡକ୍ଟର ଅଛି, ତାହେଲେ ସେଇ ଜାଗାଟା ଠିକ୍ ଦେବା ଆଉ, କେତେ ଟଙ୍କା ଡିମାଣ୍ଡ, ଆମେ 10 ଲକ୍ଷ ଟଙ୍କା ଡିମାଣ୍ଡ ଦେବୁ, ଆମେ ସେଇ ଜାଗାରେ ବାହାଘର କରିବୁ। ମାନେ ଯେମିତି ଗୋଟିଏ ଧନ ଅଛି କିମ୍ବା ରୂପ ଅଛି, ଆମେ ତା ଟଙ୍କାକୁ ଦେଖିକି ଆମେ ବିବାହଘର କରୁଛେ, ଚାକିରିକୁ ଦେଖିକି ବିବାହଘର କରୁଛେ। ଗୋଟେ ପିଲାଟେ ମଦ ପିଉଥିଲା, ସତ୍ୟ କଥା ମୁଁ କହୁଛି, ଜଣେ ବାପା ମୋତେ ଆସିକି ପଚାରିଲେ, କହିଲେ ଗୋପାଳ ଭାଇ ଆଉ ମୋ ଝିଅ ପାଇଁ ଗୋଟେ ଠିକ୍ କରିଛି ଗୋଟେ ପିଲାଟି। ମୁଁ କହିଲି ଭଲ କଥା, କହିଲେ ମୁଁ କହିଲି ପିଲାଟି ଆପଣ ବୁଝିଛନ୍ତି, ପିଲାଟି ମାନେ ମାନେ ମଦ୍ୟପାନ କରେ କି ନାହିଁ, ଆପଣ ଟିକେ ଭଗବତ ପ୍ରେମୀ, ଆପଣ ଏ କଥା କହିଛନ୍ତି? ସେ ହସିକି ମୋତେ କହୁଛନ୍ତି, ନା ନା ଗୋପାଳ ଭାଇ ସେ ପିଲାଟି ଟିକେ ଖାଲି ମଦ ଟିକେ ପିଏ, ଟିକେ ଏତେ ଖରାପ ପିଲା ନୁହଁ, ବହୁତ ଭଲ ପିଲା, ଆଉ ଚାକିରିଟା କରିଛି, ମୋଟାମୋଟି କଥା ହେଲା ଚାକିରିଟା କରିଛି, ଟଙ୍କାଟା ଅଛି, ଆଉ ଟଙ୍କାଟା ଅଛି ମାନେ ଆଜି ନହେଲେ କାଲି ସେ ମଦ ଛାଡ଼ିଦେବନି, ଆଜି ସେ ଆଜି କାଲି ନହେଲେ ତା ବ୍ୟବହାରକୁ ଏବଂ ତା'ର ମଦ୍ୟପାନକୁ ସବୁ ପରିବର୍ତ୍ତନ କରିଦେଇଥିବ, ଯଦି ରୋଜଗାରରେ ପିଲାଟା ନ ହେଇଥିବ ତା'ର କ'ଣ ହେବ ମୋତେ କହିଲେ ଦେଖିବା। ମୁଁ ଆଉ କ'ଣ କହିବି, ଆଉ ସିଏ ମୋତେ ଓଲ୍ଟି ବୁଝେଇଲେ, ମୁଁ କହିଲି ହଉ ଠିକ୍ ଅଛି, ଟଙ୍କା ପାଇଁ ଦେବେ। ଝିଅ ତାଙ୍କର ବାହା ହେଇଗଲା, ବାହା ହେଇଯିବା ପରେ ବର୍ଷେ ଯାଇଛି କି ନାହିଁ, ଝିଅ ତାର ପ୍ରତିଦିନ କାନ୍ଦିଲା, ସେ ସ୍ୱାମୀ ଆସିକି ମଦ ପିଉଛନ୍ତି, ଆପଣ ନିଜେ ଚିନ୍ତା କର, ମଦ ପିଇକି ଆସି ଯେଉଁ ଗନ୍ଧ ଦେଉଥିବ, ମଦ ପିଇକି ଆସି ସିଏ ମୋତେ ମାରୁଛନ୍ତି, ଝଗଡ଼ା ଲାଗୁଛନ୍ତି,
ଜଣେ ମଦ ପିଇଲା ପରେ ନିଜର କ'ଣ ଆଉ ମାନେ କିଛି ଚିନ୍ତନ ରହିଥିବ ନା ନା କିଛି ରହିଥିବ ତାଙ୍କ ଭିତରେ? ଟଙ୍କା ଦେଖି ବିବାହ ହେଇଥିଲେ, କ'ଣ ହେଲା ପରିସ୍ଥିତି? ସେ ବାପା ଆଜି ଜାଣିଲା ପରେ ମଧ୍ୟ ସିଏ କିଛି ପଦେ ମଧ୍ୟ କିଛି କହିପାରୁନାହାନ୍ତି। ଏ କଥା ଗୋଟିଏ ପରିବାର ନେଇ, ଏ କଥା ପ୍ରତିଟି ପରିବାରରେ। ଆମେ ଗୋଟେ ଝିଅର ଗୁଣ, ଜଣଙ୍କର ଚରିତ୍ର ଖରାପ ହେଇଥିଲେ ଆପଣ ତାକୁ ପରିବର୍ତ୍ତନ କରିପାରିବେ, ଜଣଙ୍କର ଯଦି ସ୍ୱଭାବ ଖରାପ ଥିବ ଆପଣ ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ତେଣୁକରି ଆପଣ ଚେଷ୍ଟା କରିବେ ଉତ୍ତମ ସ୍ୱଭାବର ମଣିଷକୁ ଜୀବନରେ ସାଥୀ କରିବା ପାଇଁ, ଜୀବନରେ ଧନକୁ ସାଥୀ କରିବା ପାଇଁ ନୁହଁ। ଇଏ ଧନ କାହା ପାଖରେ ରହିନାହିଁ, ଇଏ ଏ ହାତରୁ ତା ହାତକୁ ଯାଏ, ତା ହାତରୁ ତା ହାତକୁ ଯାଏ, କିନ୍ତୁ ମଣିଷର ଉତ୍ତମ ବ୍ୟବହାର, ମଣିଷର ଉତ୍ତମ କଥାବାର୍ତ୍ତା, ମଣିଷର ଉତ୍ତମ ଚାଲିଚଳଣି ମଣିଷର ପରିବାରକୁ, ଜୀବନକୁ, ସମାଜକୁ ଶାନ୍ତି ଦିଏ। ତେଣୁ ରାଜା ଆଜି ବୁଝିପାରିଛନ୍ତି ନିଜର ଭୁଲ, ପାଦ ତଳେ ପଡ଼ିଯାଇଛନ୍ତି, କ୍ଷମା ମାଗିଛନ୍ତି, କହିଲେ ହେ ମା ମୋତେ ତୁମେ କ୍ଷମା କରିଦିଅ, ମୁଁ ଆଜି ବୁଝିପାରୁଛି ମୋ ଜୀବନରେ ମୁଁ କ'ଣ ଭୁଲ କରିଛି। ବାସ୍ତବରେ ଜୀବନରେ ଯଦି ଜିଣିବାର ଅଛି, ହୃଦୟକୁ ଜିଣିବାର ଅଛି, ତୁମେ ରୂପର ଉପାସକ ହୁଅ ନା ଗୁଣର ଉପାସକ ହୁଅ, ଏ କଥା ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ କୁହନ୍ତି। କିନ୍ତୁ ଏଠି ରାକ୍ଷସମାନେ ଅମୃତ ଧରିତେନି ସତ, କିନ୍ତୁ ସେ ଅମୃତକୁ ଖାଇପାରୁନାହାନ୍ତି, କାହିଁକି ନା ସେ ଦିଶାହୀନ ହେଇଯାଇଛନ୍ତି, ଦିଗହରା ହେଇଛନ୍ତି, ପଥହରା ହେଇଯାଇଛନ୍ତି, ଏବଂ ସେ ପ୍ରଭୁଙ୍କର ମାୟାର ରୂପର ମୋହିନୀ ରୂପର ମୋହିନୀଙ୍କ ପଛେ ପଛେ ସେ ଗୋଡ଼େଇଛନ୍ତି। ଏମିତି ଗୋଡ଼ଉଥିବା ସମୟ ଚାଲିଯାଇଥିବ, କିନ୍ତୁ ମହାଲକ୍ଷ୍ୟ ପଥରେ ପହଞ୍ଚି ପାରିବା ନାହିଁ। ମହାଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ କ'ଣ ଆମକୁ କରିବା ପାଇଁ ପଡ଼ିବ? ଏବଂ ସେ ମୋହିନୀ କ'ଣ କଲେ ଦେବତାମାନଙ୍କ ସହିତ, କ'ଣ କଲେ ରାକ୍ଷସମାନଙ୍କ ସହିତ? ଆସନ୍ତାକାଲି ସକାଳ 6 ଘଟିକାରେ ଠିକ୍ ଏହି ସମୟରେ ଆମେ ଶ୍ରବଣ କରିବା ଭାବରେ ଭାଗବତ। ମୋ ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି, ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି, ଏବଂ ଆମେ ଆନନ୍ଦରେ ଗାଇ ଉଠିବା। ଏଇଥିପାଇଁ ଆମ ପରିବାରକୁ, ଆମ ଜୀବନକୁ, ଏ ସଂସାରକୁ ହସେଇବା ହେଉଛି ଆମର କର୍ତ୍ତବ୍ୟ, ଗଢ଼ିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ପ୍ରଚେଷ୍ଟା ଏବେଠାରୁ ଜାରି ରଖିବା, ଏବଂ ପ୍ରତିଦିନ ସକାଳ 6 ଘଟିକାରେ ଭାବରେ ଭାଗବତ ଶୁଣିବା, ଆନନ୍ଦରେ ଗାଇ ଉଠିବା। ଭଜନିତାୟ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ, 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 ଭଜନିତାୟ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ।